ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିରାଟ କୋହଲିଙ୍କୁ ଏକ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦୋସ୍ତ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ୱିକେଟ୍ ଯାଉନଥିଲା। କଳା ଯାଦୁ କରିଥିଲେ ବିରାଟ କୋହଲି, ସଙ୍ଗେ ସଙ୍ଗେ ପଡ଼ିଲା ୱିକେଟ୍। ଭାରତୀୟ ବୋଲରମାନେ ବୋଲିଂ କରି ହାଲିଆ ହୋଇଯାଇଥିଲେ, ବିଲକୁଲ ବି ୱିକେଟ୍ ପଡ଼ିନଥିଲା। ହେଲେ ବିରାଟ କୋହଲି ଏମିତି କିଛି କରିଥିଲେ, ଯାହାଫଳରେ କି ୱିକେଟ୍ ପରେ ପଡ଼ିଥିଲା ୱିକେଟ୍। ଏମିତି କିଛି କହୁଛନ୍ତି ଖେଳପ୍ରେମୀମାନେ। ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ବିଶ୍ୱକପରେ ପାକିସ୍ତାନ ମ୍ୟାଚ୍ରେ ବଲ୍କୁ କିଛି କଲା ଭଳି ୱିକେଟ୍ ଯାଉଥିଲା, ସେହିଭଳି ବିରାଟ କୋହଲି ମଧ୍ୟ କଳା ଯାଦୁ କରିଛନ୍ତି ବୋଲି ଭାରତୀୟ ଫ୍ୟାନ୍ସମାନେ କହୁଛନ୍ତି। ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ବିରାଟ କୋହଲି ୱିକେଟ୍ଟିକୁ ଛୁଇଁଲା ମାତ୍ରେ ୱିକେଟ୍ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଚାଲିଥିବା ବେଳେ ବୁମରାଙ୍କ ଚତୁର୍ଥ ବଲ୍ରେ ବିରାଟ କୋହଲି ୱିକେଟ୍ ପାଖକୁ ଯାଇଥିଲେ ଏବଂ ବେଲ୍କୁ ଓଲଟେଇ ଦେଇଥିଲେ, ଯାହାଫଳରେ ବୁମରାଙ୍କ ପଞ୍ଚମ ବଲ୍ରେ ୱିକେଟ୍ ଯାଇଥିଲା। ଏଥିପାଇଁ ବିରାଟ କୋହଲିଙ୍କୁ କଳା ଯାଦୁ କରିଥିବାର କୁହାଯାଉଛି।